ଭାଗ 9। ସୋନାଲି କହିଲା, ସମ୍ପର୍କ, ମୁଁ ସେଇ ସୋନାଲି ଯାହାକୁ ତୁମେ ସାରା ଜୀବନ ପାଇଁ ନିଜର କରିବାକୁ ଚାହୁଁଥିଲ। ମୁଁ ସେଇ ସୋନାଲି ଯାହାକୁ ତୁମେ ଦିନେ ପ୍ରପୋଜ୍ କରିଥିଲ ଆଉ ମୁଁ କିଛି ରିପ୍ଲାଏ ନ ଦେଇ ଚାଲି ଯାଇଥିଲି। ସମ୍ପର୍କ କହିଲା, ଆଚ୍ଛା, କେମିତି ମନେ ପଡ଼ିଲା ଆଜି ମୋ କଥା? ୟା ପଛରେ ବି କିଛି କାରଣ ଥିବ। ମୁଁ ଠିକ୍ କହିଲି ନା? ସୋନାଲି, ପ୍ଲିଜ୍ ସମ୍ପର୍କ, ଏମିତି କୁହନି। ସେତେବେଳେ ତୁମ ପ୍ରପୋଜାଲକୁ ଆକ୍ସେପ୍ଟ ନ କରିବା ପାଇଁ ମୁଁ ବାଧ୍ୟ ଥିଲି। ସେଥିପାଇଁ କିଛି କାରଣ ଥିଲା। ଆଉ ଏବେ କିଛି ବି ଉଦ୍ଦେଶ୍ୟ ନେଇ କଥା ହେଉନି। ଯଦି ଏବେ ବି ତୁମେ ମୋ ଉପରେ ରାଗିଛ, ତେବେ ମୁଁ ତୁମକୁ ପୁଣି ଥରେ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି। I am really sorry, please ମୋତେ କ୍ଷମା କରିଦିଅ। ସମ୍ପର୍କ, ଥାଉ, ମୋତେ କ୍ଷମା ମାଗି ମୋ ନିଜ ନଜରରେ ମୋତେ ଛୋଟ କରିଦିଅନି। ଏବେ କୁହ, ମୋ ପ୍ରପୋଜାଲକୁ ଆକ୍ସେପ୍ଟ ନ କରିବାର କାରଣ କ'ଣ ଥିଲା? ସୋନାଲି, ତୁମର ମନେ ଅଛି, ଯେଉଁଦିନ ଲାଷ୍ଟ ଏକ୍ଜାମ୍ ସରିବା ପରେ ତୁମେ ମୋତେ ଦେଖା କରିବାକୁ ଆସିଥିଲ ଆଉ ମୋତେ ହଗ୍ ବି କରିଥିଲ? ମୁଁ ସେଇଦିନ ହିଁ ଜାଣିପାରିଥିଲି ତୁମ ମନରେ ମୋ ପ୍ରତି ଲଭ୍ ଆଫେକ୍ସନ୍ ଆସିଗଲାଣି। ସେଥିପାଇଁ ମୁଁ ରାତିରେ ତୁମକୁ ଫୋନ୍ କରିଥିଲି ତୁମ ମନ କଥା ଜାଣିବା ପାଇଁ। କିନ୍ତୁ ତୁମେ ତୁମ ଫିଲିଙ୍ଗସ୍ ନ ଜଣେଇ କଥା ବୁଲାଇବାକୁ ଚେଷ୍ଟା କଲ। ତାପରେ ଯେଉଁଦିନ ମୋତେ ପ୍ରପୋଜ୍ କଲ, ସେଇଦିନ ମୁଁ ବହୁତ ଖୁସି ହେଇଯାଇଥିଲି। ମୋ ଜୀବନରେ ତୁମେ ଆସିଲା ପରେ ଯେମିତି ସବୁକିଛି ଚେଞ୍ଜ ଚେଞ୍ଜ ଲାଗୁଥିଲା। ରାତିରେ ଶୋଇବା ପରେ କାହିଁ କେତେ ଥର ସ୍ୱପ୍ନରେ ତୁମେ ହିଁ ଆସୁଥିଲ, ପୁଣି ଚାଲି ଯାଉଥିଲ। ଯେତେବେଳେ ମୁଁ ଆଖି ଖୋଲୁଥିଲି, ନିଜକୁ ଏକାକୀ ପାଉଥିଲି। ତୁମ ଚେହେରା, ତୁମ କଥାବାର୍ତ୍ତା, ତୁମ ଗୋଲାପୀ ରଙ୍ଗର ଓଠରେ ଯେତେବେଳେ ତୁମେ ହସି ଦେଉଥିଲ, ସେ ହସ ଏତେ ସୁନ୍ଦର ଲାଗୁଥିଲା, ଯେମିତି ସେ ହସକୁ ମୁଁ ମୋ ହାତ ମୁଠାରେ ସାଇତି ରଖନ୍ତି, ଯେମିତି କାହାର ନଜର ନ ଲାଗିଯିବ। ମୁଁ ବି ମନେ ମନେ ତୁମକୁ ଭଲ ପାଇ ବସିଥିଲି, କିନ୍ତୁ ମୋ କ୍ୟାରିୟର ପାଇଁ ମୁଁ ତୁମଠାରୁ ଦୂରେଇ ଯିବାକୁ ଚାହିଁଲି। ଯଦି ମୁଁ ସେଦିନ ତୁମଠାରୁ ଅଲଗା ନ ହେଇଥାନ୍ତି, ଆଜି ମୁଁ ଯେଉଁ ସ୍ଥାନରେ ପହଞ୍ଚିଛି, ହୁଏତ ସେ ସବୁ ସ୍ୱପ୍ନ ହେଇକି ରହିଯାଇଥାନ୍ତା। ତୁମ ପ୍ରପୋଜାଲକୁ ମନା କରିଦେଇ ରୁମ୍କୁ ଆସିବା ପରେ ମୁଁ ବହୁତ କାନ୍ଦିଥିଲି। ସେ ଲୁହ ଭିତରେ ଅନେକ ଖୁସି ଆଉ ଦୁଃଖ ବି ଥିଲା। ଖୁସି ଲାଗୁଥିଲା, ମୋ ପରି ତୁମେ ବି ମୋତେ ଭଲ ପାଉଥିଲ, ମୋତେ ନିଜର କରିବା ପାଇଁ ଚାହୁଁଥିଲ, ତୁମ ହୃଦୟରେ ମୋତେ ସ୍ଥାନ ଦେଇଥିଲ। ଆଉ ଦୁଃଖ ଲାଗୁଥିଲା କି ମୁଁ ଚାହିଁକି ବି ତୁମ ପ୍ରପୋଜାଲକୁ ଆକ୍ସେପ୍ଟ କରିପାରିନଥିଲି କି ନିଜ ଇଚ୍ଛାକୁ ତୁମ ପାଖରେ ପ୍ରକାଶ କରିପାରିନଥିଲି। ମନ ଭିତରେ ଅନେକ କଥା ଦବେଇ ରଖିଥିଲି, ଯାହା ସବୁ ତୁମକୁ କହିବାକୁ ଚାହୁଁଥିଲି। ତାପରେ ତୁମେ ଦେଇଥିବା ଗିଫ୍ଟ ଖୋଲିକି ଦେଖିବା ପରେ ବହୁତ ଖୁସି ଲାଗୁଥିଲା। ତୁମ ଭଲ ପାଇବାର ପ୍ରଥମ ସନ୍ତକ ସେ ଫିଙ୍ଗର ରିଙ୍ଗ, ଯାହାକୁ ମୁଁ ଏବେ ବି ସାଇତି ରଖିଛି। ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।